ଏଇଟା ଆପଣଙ୍କର 20% ଅଧିକା ଆମେ ମେମ୍ବରସିପ୍ କଲା ପରେ ନିର୍ବାଚନ ଯୋଗ୍ୟ ଆମ ରାଜ୍ୟ ହୋଇଥିଲା। ତାପରେ ଆମର ଲୋକାଲ କମିଟି ବା ବୁଥ କମିଟିର ନିର୍ବାଚନ ହେଲା। ବୁଥ କମିଟି ନିର୍ବାଚନ ପରେ ପରେ 104 ମଣ୍ଡଳରେ ନିର୍ବାଚନ ଅନୁଷ୍ଠିତ ହେଲା ଏବଂ 104 ତାର ଭିତରେ ଆମେ ବିଭିନ୍ନ ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ ଏକ୍ଟିଭ ମେମ୍ବର ରୂପରେ ଗ୍ରହଣ କରିବାର ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ସେ ପ୍ରକ୍ରିୟା ମଧ୍ୟ ଆଗେଇ ଚାଲିଛି ଏବଂ ଆଜି ଆମର ଜିଲ୍ଲା ସଭାପତି ନିର୍ବାଚନ ପ୍ରକ୍ରିୟା ଏଇଟା ପଞ୍ଚମ ସ୍ତରକୁ ଆସିଛି। ଆଗାମୀ ଦିନରେ ରାଜ୍ୟ ସଭାପତି ନିର୍ବାଚନ ଏବଂ ତାପରେ ପରେ ରାଷ୍ଟ୍ର ସଭାପତିଙ୍କର ନିର୍ବାଚନ ହେବ। ଭାରତୀୟ ଜନତା ପାର୍ଟି ଏକ କଲେକ୍ଟିଭ ରେସ୍ପନ୍ସିବିଲିଟି ନେଇକରି କାମ କରୁଥିବାର କାରଣରୁ, ଟିମ୍ ସ୍ପିରିଟ୍ରେ କାମ କରୁଥିବାର କାରଣରୁ ପାର୍ଟି ଯାହା ନିଷ୍ପତ୍ତି ନେଇଥାଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସେହି ହିସାବରେ ସଂଗଠନର ପଦ ପଦବୀ ଦାୟିତ୍ୱରେ ରହିକରି ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ। ରାଜ୍ୟ ବିଜେପି ସଭାପତି କହିବା ବୟନେ କିଛି ନାଁ ସୁପାରିଶ କଲା କି ରାଜ୍ୟ ନେତୃମଣ୍ଡଳୀ? ଭାରତୀୟ ଜନତା ପାର୍ଟିର ପ୍ରକ୍ରିୟା ଭିତରେ ଜିଲ୍ଲା ସଭାପତି ନିର୍ବାଚନ ପରେ ରାଜ୍ୟ ସଭାପତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ବର୍ତ୍ତମାନ ସେଭଳି କୌଣସି ଚର୍ଚ୍ଚା ଆରମ୍ଭ ହୋଇନାହିଁ।